ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନଛିମପୁର ପଞ୍ଚାୟତ ଓ ପାଇକ ସିଦା ପଞ୍ଚାୟତରେ ବିଜେପିର ମିଶ୍ରଣ ପର୍ବ ଓ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନଛିମପୁର ପଞ୍ଚାୟତ ନାଙ୍ଗୁଡ଼ ସାହିଠାରେ ଆୟୋଜିତ କର୍ମୀ ସମ୍ମିଳନୀରେ ସରପଞ୍ଚ ରାଜେଶ ଜେନାଙ୍କ ନେତୃତ୍ୱରେ 23ଟି ପରିବାରର ଅନ୍ୟ ଦଳ ଛାଡ଼ି ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହୋଇଥିଲେ। ସେହିପରି ରବିବାର ସନ୍ଧ୍ୟାରେ ପାଇକସିଦା ପଞ୍ଚାୟତ କେଶପୁରାଠାରେ ଅତୁଲ କୁମାର ଦାସଙ୍କ ନେତୃତ୍ୱରେ 50 ପରିବାର ଅନ୍ୟ ଦଳ ଛାଡ଼ି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ନିର୍ବାଚନ ମଣ୍ଡଳୀ ସ୍ତରୀୟ ନେତା ବ୍ରଜମୋହନ ପ୍ରଧାନଙ୍କ ଆଦର୍ଶ କୁଶଳତାରେ ଆକୃଷ୍ଟ ହୋଇ ବିଜେପିରେ ସାମିଲ ହୋଇଥିବାର ମତବ୍ୟକ୍ତ କରିଛନ୍ତି ସେମାନେ। ଆୟୋଜିତ ମିଶ୍ରଣ ପର୍ବରେ ବିଜେପି ନେତା ବ୍ରଜମୋହନ ପ୍ରଧାନ ସଭାପତିତ୍ୱ କରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟ, ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଆଲୋକପାତ କରାଇଥିଲେ। ଏହି ମିଶ୍ରଣ ପର୍ବରେ ବିଜୟ ସାମଲ, ଯୁବନେତା କାଳୀଚରଣ ଦାସ, ଶ୍ରୀକଣ୍ଠ ମହାନ୍ତି, ସଞ୍ଜୀବ ସେନାପତି, ବଂଶୀଧର ପ୍ରଧାନ, ସ୍ୱରୂପ ନନ୍ଦୀ, ନିତ୍ୟାନନ୍ଦ ଦାସ, ସୁଜିତ ପାତ୍ର, ପଞ୍ଚାନନ ଗିରି, ହେମନ୍ତ ସିଂ, ଅମର ପାତ୍ର, ରାମଚନ୍ଦ୍ର ପ୍ରଧାନ, ନିଖିଳ ଜେନାଙ୍କ ସମେତ ବହୁ ପଞ୍ଚାୟତର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଗତକାଲି ଜଳେଶ୍ୱର ବ୍ଲକ ଅଧୀନସ୍ଥ ପାଇକସିଦା ଗ୍ରାମ ପଞ୍ଚାୟତରେ ଯେଉଁ କେଶପୁରା ଗାଁରେ ଯେଉଁ ମିଶ୍ରଣ ପର୍ବ ଥିଲା, ସେ ଗାଁରେ 50 ପରିବାର ସେମାନେ କଂଗ୍ରେସ ଦଳ ଛାଡ଼ି କାଲି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଏବଂ ସେ ଗ୍ରାମ ପଞ୍ଚାୟତରେ ବହୁ ନେତୃମଣ୍ଡଳୀ ଯେଉଁମାନେ କି ବିଜୁ ଜନତା ଦଳରେ ନେତୃତ୍ୱ ନେଉଥିଲେ, ସେମାନେ ମଧ୍ୟ କାଲି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ତେଣୁ ପାଇକସିଦା ଗ୍ରାମ ପଞ୍ଚାୟତରେ ଗୋଟେ ଖୁସିର ଲହରୀ ଖେଳି ଯାଇଛି ଏବଂ ଆଗାମୀ ଦିନରେ ପାଇକସିଦା ଗ୍ରାମ ପଞ୍ଚାୟତ ଭାରତୀୟ ଜନତା ପାର୍ଟି ଦଖଲ କରିବ, ଏଥିରେ ଆଉ କିଛି ସନ୍ଦେହ ନାହିଁ। ଆଜି ମଧ୍ୟ ନରସିଂହପୁର ଠାରେ ମଧ୍ୟ ବହୁତ ପରିବାର ମିଶିଛନ୍ତି। ଆଜି ସେଇଭଳି ନରସିଂହପୁର ଗ୍ରାମ ପଞ୍ଚାୟତରେ ଆଜି 23 ଜଣ ପରିବାର ବା 23 ଜଣ ଭଦ୍ର ବ୍ୟକ୍ତି, ଯେଉଁମାନେ କି ନରେନ୍ଦ୍ର ମୋଦି ଏବଂ ମୋହନ ମାଝୀ ଏବଂ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ଡବଲ ଇଞ୍ଜିନ୍ର ବିକାଶରେ ଭରସା ବିଶ୍ୱାସ କରି ଆଜି ସେମାନେ ଆଜି ନରସିଂହପୁର ଗ୍ରାମ ପଞ୍ଚାୟତରେ ଆଜି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟି ସଂଗଠନ ସହିତ ଆଜି ସେମାନେ ସାମିଲ ହେଲେ। ଜଳେଶ୍ୱରରୁ ବରୁଣ ହୁଇଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।